ଆଜିର ଭିଡ଼ିଓରେ ଆମେ କୋଡ୍ 2ର ୟୁନିଟ୍ 3 ନାଟକ ଏକାଙ୍କିକାର କେତେଗୁଡ଼ିଏ 1 ମାର୍କିଆ ସର୍ଟ କୋଶ୍ଚିନ୍ ଆଲୋଚନା କରିବା। ନାଟକ ନଟ୍ ଧାତୁରୁ ନିଷ୍ପନ୍ନ ବୋଲି କିଏ ମତ ଦେଇଥିଲେ? ଅପସନ୍ କ ମର୍ମଟ, ଅପସନ୍ ଖ ରୁଦ୍ରଟ, ଅପସନ୍ ଗ ପାଣିନି, ଅପସନ୍ ଘ ବିଶ୍ୱନାଥ କବିରାଜ। ଏହା ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଗ ପାଣିନି। ଅଭିଜ୍ଞାନାତ୍ମକଂ କାବ୍ୟମ୍ ନାଟ୍ୟମ୍, ଏହା କାହାର ଉକ୍ତି? ଅପସନ୍ କ ପାଣିନି, ଅପସନ୍ ଖ ବାମନ, ଅପସନ୍ ଗ ରୁଦ୍ରଟ, ଅପସନ୍ ଘ ମର୍ମଟ। ଏହା ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଖ ବାମନ। ନାଟ୍ୟଶାସ୍ତ୍ରର ପ୍ରଣେତା କିଏ? ଅପସନ୍ କ ମର୍ମଟ, ଅପସନ୍ ଖ ବାମନ, ଅପସନ୍ ଗ ବ୍ରହ୍ମା, ଅପସନ୍ ଘ ଭରତମୁନି। ଏହା ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଘ ଭରତମୁନି। ନାଟକର ଇଂରାଜୀ ପ୍ରତିଶବ୍ଦ କ'ଣ? ଅପସନ୍ କ ଲୀଳା, ଅପସନ୍ ଖ ଡ୍ରାମା, ଅପସନ୍ ଗ ଚୌପଦୀ, ଅପସନ୍ ଘ ଏକାଙ୍କିକା। ଏହା ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଖ ଡ୍ରାମା। ଡ୍ରାମା ଇଜ୍ ଦ କପି ଅଫ୍ ଲାଇଫ୍, ଏ ମିରର ଅଫ୍ କଷ୍ଟମ୍ ଆଣ୍ଡ ରିଫ୍ଲେକ୍ସନ୍ ଅଫ୍ ଟ୍ରୁଥ୍। ଏକଥା କିଏ କହିଥିଲେ? ଅପସନ୍ କ ସିସେରୋ, ଅପସନ୍ ଖ ଆରିଷ୍ଟଟଲ, ଅପସନ୍ ଗ ଭରତମୁନି, ଅପସନ୍ ଘ ବାମନ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ କ ସିସେରୋ। ଟୁ ଡିଲାଇଟ୍ ଆଣ୍ଡ ଟିଚ୍ ଇଜ୍ ଦ ଏମ୍ ଅଫ୍ ଡ୍ରାମା। ଏକଥା କିଏ କହିଥିଲେ? ମାରୋଜେରୀ, ଜନସନ୍, ଡାଇସ୍, ଏଲିଜାବେଥ। ସଠିକ୍ ଉତ୍ତରଟି ହେଇଯିବ ଜନସନ୍। ଦ ଡ୍ରାମା ୱାଜ୍ ଲଙ୍ଗର ଆଣ୍ଡ ହାୟର ଫର୍ମ ଅଫ୍ ଆର୍ଟ। ଏହା କାହାର ମତ? ଅପସନ୍ କ ସିସେରୋ, ଅପସନ୍ ଖ ଜନସନ୍, ଅପସନ୍ ଗ ଆରିଷ୍ଟଟଲ, ଅପସନ୍ ଘ ମାରୋଜେରୀ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଗ ଆରିଷ୍ଟଟଲ। ଟ୍ରାଜେଡି ଶବ୍ଦଟି କେଉଁ ଦେଶର? ଅପସନ୍ କ ମିଶର, ଅପସନ୍ ଖ ଗ୍ରୀକ୍, ଅପସନ୍ ଗ ଇଜିପ୍ଟ, ଅପସନ୍ ଘ ରୋମ୍। ଏହାର ଉତ୍ତର ହେଇଯିବ ଅପସନ୍ ଖ ଗ୍ରୀକ୍। ବାବାଜୀ ନାଟକ କିଏ ରଚନା କରିଥିଲେ? ଅପସନ୍ କ ରାମଶଙ୍କର, ଅପସନ୍ ଖ କାଳୀଚରଣ, ଅପସନ୍ ଗ ଭିକାରୀଚରଣ, ଅପସନ୍ ଘ ଜଗମୋହନ ଲାଲା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଘ। ପ୍ରଥମ ଆଧୁନିକ ଓଡ଼ିଆ ନାଟକ କ'ଣ? ଅପସନ୍ କ ଭୀଷ୍ମ, ଅପସନ୍ ଖ ପରମ କଲମ, ଅପସନ୍ ଗ ବାବାଜୀ, ଅପସନ୍ ଘ ବକ୍ସି ଜଗବନ୍ଧୁ। ଏହା ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଗ ବାବାଜୀ। ବାବାଜୀ ନାଟକ କେଉଁ ମସିହାରେ ସୃଷ୍ଟି ହୋଇଥିଲା? ଅପସନ୍ କ 1851, ଅପସନ୍ ଖ 1850, ଅପସନ୍ ଗ 1891, ଅପସନ୍ ଘ 1877। ସଠିକ୍ ଉତ୍ତର ହେଇଯିବ 1877। ସୀତା ବିବାହ ନାଟକ କିଏ ରଚନା କରିଥିଲେ? କାମପାଳ ମିଶ୍ର, ଭିକାରୀଚରଣ, ରାମଶଙ୍କର, ଜଗମୋହନ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ କ କାମପାଳ ମିଶ୍ର। ନିମ୍ନୋକ୍ତ ନାଟକ ମଧ୍ୟରୁ ଗୋଦାବରୀଶ କେଉଁଟି ରଚନା କରିଥିଲେ? ସୁହାସିନୀ, ମୁକୁନ୍ଦଦେବ, ହରିଶ୍ଚନ୍ଦ୍ର, କଟକ ବିଜୟ। ଏହା ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଖ ମୁକୁନ୍ଦଦେବ। ନାଟ୍ୟକାର ଅଶ୍ୱିନୀ କୁମାର ଘୋଷ କେତେ ଖଣ୍ଡି ଐତିହାସିକ ନାଟକ ରଚନା କରିଥିଲେ? ଅପସନ୍ କ 4 ଖଣ୍ଡ, ଅପସନ୍ ଖ 18 ଖଣ୍ଡ, ଅପସନ୍ ଗ 13 ଖଣ୍ଡ, ଅପସନ୍ ଘ 15 ଖଣ୍ଡ। ଏହା ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଗ 13 ଖଣ୍ଡ। ନାଟ୍ୟ ମନ୍ଦିର ରଙ୍ଗମଞ୍ଚ କେଉଁଠାରେ ଅବସ୍ଥିତ? ଅପସନ୍ କ ପୁରୀ, ଅପସନ୍ ଖ ନୟାଗଡ଼, ଅପସନ୍ ଗ କଟକ, ଅପସନ୍ ଘ ବରଗଡ଼। ଏହା ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଘ ବରଗଡ଼। ଜଗନ୍ନାଥ ଥିଏଟର କେଉଁଠାରେ ଅବସ୍ଥିତ? ଅପସନ୍ କ ପୁରୀ, ଅପସନ୍ ଖ ଢେଙ୍କାନାଳ, ଅପସନ୍ ଗ ପାରାଦୀପ, ଅପସନ୍ ଘ କେନ୍ଦ୍ରାପଡ଼ା। ଏହା ସଠିକ୍ ଉତ୍ତରଟି ହେଇଯିବ ଅପସନ୍ କ ପୁରୀ। ଅରଣ୍ୟ ଫସଲ ନାଟକର ସ୍ରଷ୍ଟାଙ୍କ ନାମ ଉଲ୍ଲେଖ କର। ଅପସନ୍ କ ବିଜୟ ମିଶ୍ର, ଅପସନ୍ ଖ ମନୋରଞ୍ଜନ ଦାସ, ଅପସନ୍ ଗ ରତ୍ନାକର ଚୈନୀ, ଅପସନ୍ ଘ ବିଜୟ ଶତପଥୀ। ଏହା ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଖ ମନୋରଞ୍ଜନ ଦାସ। ଜଣେ ରାଜା ଥିଲେ, ନାଟକ ସ୍ରଷ୍ଟାଙ୍କ ନାମ ଦର୍ଶାଅ। ଅପସନ୍ କ ବିଜୟ ରାୟ, ଅପସନ୍ ଖ ବିଜୟ ଶତପଥୀ, ଅପସନ୍ ଘ ବିଜୟ ମିଶ୍ର, ଅପସନ୍ ଘ ବିଜୟ ମହାନ୍ତି। ଏହା ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଗ ବିଜୟ ମିଶ୍ର। ପରମ କଲମ ନାଟକର ନାଟ୍ୟକାର କିଏ? ଅପସନ୍ କ ଗୋପାଳ ଛଟରାୟ, ଅପସନ୍ ଖ ରାମଚନ୍ଦ୍ର ମିଶ୍ର, ଅପସନ୍ ଗ ବିଜୟ ମିଶ୍ର, ଅପସନ୍ ଘ ନାରାୟଣ ସାହୁ। ଏହା ସଠିକ୍ ଉତ୍ତରଟି ହେଇଯିବ ଅପସନ୍ କ ଗୋପାଳ ଛଟରାୟ। ଏକାଙ୍କିକାର ସମୟ 20 ମିନିଟ୍ ଓ ଅଧଘଣ୍ଟାଏ କିଏ କହିଥିଲେ? ଅପସନ୍ କ ଆରିଷ୍ଟଟଲ,
ଅପସନ୍ ଖ ଜନାଥନ୍ ସ୍ୱିଫ୍ଟ, ମେରିଏଟ୍ ଆଉ ବର୍ନାର୍ଡ ଶ। ଏହା ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଗ ମେରିଏଟ୍। ଯୁଗ ସଂକେତ ଏକାଙ୍କିକା ଗ୍ରନ୍ଥ କିଏ ରଚନା କରିଥିଲେ? ଅପସନ୍ କ ଜାନକୀ ବଲ୍ଲଭ ପଟ୍ଟନାୟକ, ଅପସନ୍ ଖ ହରେକୃଷ୍ଣ ମହତାବ, ଅପସନ୍ ଗ ସୁରେନ୍ଦ୍ର ମହାନ୍ତି, ଅପସନ୍ ଘ ପ୍ରାଣବନ୍ଧୁ କର। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଖ ହରେକୃଷ୍ଣ ମହତାବ। ନିମ୍ନୋକ୍ତ କେଉଁ ଏକାଙ୍କିକା ନାଟ୍ୟକାର ବିଶ୍ୱଜିତ ଦାସଙ୍କ ଦ୍ୱାରା ରଚିତ? ଅପସନ୍ କ ପ୍ରବେଶ ପ୍ରସ୍ଥାନ, ଅପସନ୍ ଖ ଛଦ୍ମବେଶୀ, ଅପସନ୍ ଗ ଅନ୍ତରା, ଅପସନ୍ ଘ ବନ୍ୟା। ଏହା ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଘ ବନ୍ୟା। ନିମ୍ନୋକ୍ତ କେଉଁ ଏକାଙ୍କିକା ନାଟ୍ୟକାର ରତ୍ନାକର ଚୟନୀଙ୍କ ଦ୍ୱାରା ଲିଖିତ ନୁହେଁ? ଅପସନ୍ କ ମରିବା ପୂର୍ବରୁ, ଅପସନ୍ ଖ ଶୂନ୍ୟ ପଞ୍ଜୁରୀ, ଅପସନ୍ ଗ ସୁନା ହରିଣୀ, ଅପସନ୍ ଘ ଆଜି ଶୁକ୍ରବାର। ଏହା ସଠିକ୍ ଉତ୍ତରଟି ହେଇଯିବ ଅପସନ୍ କ ମରିବା ପୂର୍ବରୁ। କୌଣସି ଏକ ନାଟକ ଏକାଙ୍କିକା କିଏ ରଚନା କରିଥିଲେ? ଅପସନ୍ କ ରତ୍ନାକର ଚୟନୀ, ଅପସନ୍ ଖ ବିଜୟ ଶତପଥୀ, ଅପସନ୍ ଗ ପ୍ରାଣବନ୍ଧୁ କର, ଅପସନ୍ ଘ ବିଜୟ ମିଶ୍ର। ଏହା ସଠିକ୍ ଉତ୍ତରଟି ହେଇଯିବ ବିଜୟ ମିଶ୍ର। ଏବଂ ପୃଥିବୀ ଅନ୍ଧକାର ହେଲା ଏକାଙ୍କିକା ସ୍ରଷ୍ଟାଙ୍କ ନାମ? ଅପସନ୍ କ ବିଜୟ ମିଶ୍ର, ଅପସନ୍ ଖ ରତ୍ନାକର ଚୟନୀ, ଅପସନ୍ ଗ ରମେଶ ପାଣିଗ୍ରାହୀ, ଅପସନ୍ ଘ ମନୋରଞ୍ଜନ ଦାସ। ଏହା ସଠିକ୍ ଉତ୍ତର ହେଇଯିବ ଅପସନ୍ ଗ ରମେଶ ପାଣିଗ୍ରାହୀ। ରାତି ଶେଷର ସ୍ରଷ୍ଟାଙ୍କ ନାମ ଲେଖ। ଅପସନ୍ କ ରତି ମିଶ୍ର, ଅପସନ୍ ଖ ପ୍ରାଣବନ୍ଧୁ କର, ଅପସନ୍ ଗ ରମେଶ ପାଣିଗ୍ରାହୀ, ଅପସନ୍ ଘ ମନୋରଞ୍ଜନ ଦାସ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ କ ରତି ମିଶ୍ର। ସମାଧି ମୋ ପ୍ରଥମ ମୃତ୍ୟୁର ଏକାଙ୍କିକା ସ୍ରଷ୍ଟାର ନାମ ଦର୍ଶାଅ। ଅପସନ୍ କ ପ୍ରାଣବନ୍ଧୁ କର, ଅପସନ୍ ଖ ପ୍ରସନ୍ନ କୁମାର ଦାସ, ଅପସନ୍ ଗ ରମେଶ ଜେନା, ଅପସନ୍ ଘ ରମେଶ ପାଣିଗ୍ରାହୀ। ଏହା ସଠିକ୍ ଉତ୍ତରଟି ହେଇଯିବ ଅପସନ୍ କ ପ୍ରସନ୍ନ କୁମାର ଦାସ। ଶୂନ୍ୟସ୍ଥାନ ପୂରଣ କର। ନାଟକର ଇଂରାଜୀ ପ୍ରତିଶବ୍ଦ ଡ୍ୟାଶ୍ ଅଟେ? ଡ୍ରାମା। ସଂସ୍କୃତ ଭାଷା ଡ୍ୟାଶ୍ ଶବ୍ଦ ନାଟକ ଶବ୍ଦଟି ନିଷ୍ପନ୍ନ? ନଟ୍। ଅଭିନୟାତ୍ମକ କାବ୍ୟମ୍ ନାଟ୍ୟମ୍ ଏହା ଡ୍ୟାଶ୍‌ଙ୍କ ମତ ଆଳଙ୍କାରିକ ବାମନ। ଶାଶ୍ୱତ ଜଗତ ଡ୍ୟାଶ୍ ସାହିତ୍ୟକୁ ପ୍ରୟୋଗ ସାପେକ୍ଷ କଳା ଭାବେ ଗ୍ରହଣ କରାଯାଇଛି। ନାଟକକୁ ଡ୍ୟାଶ୍ କାବ୍ୟ ବୋଲି କୁହାଯାଏ। ଦୃଶ୍ୟ ନାଟକର ପ୍ରୟୋଗ କ୍ଷେତ୍ର ଡ୍ୟାଶ୍‌ରେ। ରଙ୍ଗମଞ୍ଚ ଡ୍ୟାଶ୍ କହିଥିଲେ କାହାଣୀ ହେଉଛି ଟ୍ରାଜେଡିର ଆତ୍ମା। ଆରିଷ୍ଟଟଲ। ଡ୍ୟାଶ୍ ସ୍ତରକୁ ସୁଖାନ୍ତ କି ଦୁଃଖାନ୍ତ ନାଟକ ଜଣାପଡ଼େ। ଗ୍ରନ୍ଥିମୋଚନ ସାହିତ୍ୟ ଦର୍ପଣରେ ସଂଳାପକୁ ଡ୍ୟାଶ୍ କୁହାଯାଇଛି। ନାଟୋକ୍ତି ଡ୍ୟାଶ୍ କହିଥିଲେ ନ କନଫ୍ଲିକ୍ଟ ନ ଡ୍ରାମା। ବର୍ନାର୍ଡ ଶ। ଡ୍ୟାଶ୍ କହିଥିଲେ ଦ୍ୱନ୍ଦ୍ୱ ହିଁ ନାଟକର ଆତ୍ମା। ଆରିଷ୍ଟଟଲ। ଟ୍ରାଜେଡି ଶବ୍ଦର ଉତ୍ପତ୍ତି ଡ୍ୟାଶ୍ ଶବ୍ଦରୁ ହୋଇଅଛି। ଟ୍ରାଗୋସ୍ ଶବ୍ଦର ଅର୍ଥ ଡ୍ୟାଶ୍ ଅଟେ ଛେଳି। ଟ୍ରାଜିକ୍ ଶବ୍ଦର ଅର୍ଥ ଡ୍ୟାଶ୍ ଅଟେ ଛାଗ ସଙ୍ଗୀତ। ଡ୍ୟାଶ୍ ଓଡ଼ିଆ ସାହିତ୍ୟର ପ୍ରଥମ ନାଟକ ଅଟେ ବାବାଜୀ। ସୀତା ବିବାହ ନାଟ୍ୟକାରଙ୍କ ନାମ ଡ୍ୟାଶ୍ କାମପାଳ ମିଶ୍ର। ଡ୍ୟାଶ୍ ମୁକୁନ୍ଦ ଦେବ ଓ ପୁରୁଷୋତ୍ତମ ଦେବ ନାଟକ ରଚନା କରିଥିଲେ ଗଦାବରୀଶ ମିଶ୍ର। ଡ୍ୟାଶ୍ ଶଙ୍ଖ ସିନ୍ଦୁର ପରମ କଲମ ନାଟକ ରଚନା କରିଥିଲେ ଗୋପାଳ ଛଡ଼ରାୟ। ନରୋତ୍ତମ ଦାସ କହେ ନାଟକରେ ନାଟ୍ୟକାରଙ୍କ ନାମ ଡ୍ୟାଶ୍ ଅଟେ ରାମଚନ୍ଦ୍ର ମିଶ୍ର। ଅରଣ୍ୟପୋଷ ନାଟକରେ ନାଟ୍ୟକାରଙ୍କ ନାମ ଡ୍ୟାଶ୍ ଅଟେ ମନୋରଞ୍ଜନ ଦାସ। ଡ୍ୟାଶ୍ ନାଟ୍ୟ ସାହିତ୍ୟର ପ୍ରଣେତା ଭରତ ମୁନି। ଦ ଡ୍ରାମା ୱାଜ୍ ଲଙ୍ଗର ଆଣ୍ଡ ହାଇୟର ଫର୍ମ ଅଫ୍ ଆର୍ଟ ବୋଲି ଡ୍ୟାଶ୍ କହିଥିଲେ ଆରିଷ୍ଟଟଲ। ଡ୍ୟାଶ୍ ମସିହାରେ ବାବାଜୀ ନାଟକ ରଚିତ ହୋଇଥିଲା 1877। ନାଟ୍ୟ ମନ୍ଦିର ରଙ୍ଗମଞ୍ଚ ଡ୍ୟାଶ୍ ଠାରେ ଅବସ୍ଥିତ ବରଗଡ଼। ଜଗନ୍ନାଥ ଥିଏଟର ଡ୍ୟାଶ୍ ଠାରେ ଅବସ୍ଥିତ ପୁରୀ। ଜଣେ ରାଜା ଥିଲେ ନାଟ୍ୟକାରଙ୍କ ନାମ ଡ୍ୟାଶ୍ ଅଟେ ବିଜୟ ମିଶ୍ର। ଏକାଙ୍କିକା ଡ୍ୟାଶ୍ ଅଙ୍କ ବିଶିଷ୍ଟ ନାଟିକା। ଏକ ୱାନ୍ ଆକ୍ଟ ପ୍ଲେକୁ ଓଡ଼ିଆରେ ଡ୍ୟାଶ୍ କୁହାଯାଏ ଏକାଙ୍କିକା। ଡ୍ୟାଶ୍ ୟୁରୋପୀୟ ଭାଷା ଲିଖିତ ପ୍ରଥମ ଏକାଙ୍କିକା ଦିଜୁସ୍। କମ୍ୟୁନିଟି ଥିଏଟରର ଅର୍ଥ ଡ୍ୟାଶ୍ ସାର୍ବଜନୀନ ନାଟକ। ଏକାଙ୍କିକାକୁ ମଧ୍ୟଯୁଗୀୟ ସାହିତ୍ୟରେ ଡ୍ୟାଶ୍ ଓ ଡ୍ୟାଶ୍ କୁହାଯାଉଥିଲା ଗୀତାଭିନୟ ଓ ଫାର୍ସ। ଡ୍ୟାଶ୍ ପେଟେଣ୍ଟ ମେଡିସିନ୍ ରଚନା କରିଥିଲେ ଗୋବିନ୍ଦ ସୁରଦେଓ। ଏକାଙ୍କିକାର ସମୟ ଡ୍ୟାଶ୍ ମିନିଟ୍‌ରୁ ଅଧଘଣ୍ଟା ବୋଲି ମେରିଏଟ୍ କହିଥିଲେ। 20 ଅବବାହିକାର ସ୍ୱପ୍ନ ଓ ଆବର୍ତ୍ତନ ଏକାଙ୍କିକାର ସ୍ରଷ୍ଟାଙ୍କ ନାମ ଡ୍ୟାଶ୍ ଅଟେ ମନୋରଞ୍ଜନ ଦାସ। ଶେଷ ଦୃଶ୍ୟ ଓ ଛଦ୍ମବେଶୀ ଏକାଙ୍କିକାର ସ୍ରଷ୍ଟାଙ୍କ ନାମ ଡ୍ୟାଶ୍ ଅଟେ ବିଶ୍ୱଜିତ ଦାସ। ମୋତେ ଅନୁକରଣ କର ଡ୍ୟାଶ୍‌ଙ୍କ ଦ୍ୱାରା ରଚିତ ବିଜୟ ମିଶ୍ର। ଅପ୍ରତିହତ ଖାରବେଳ ଏକାଙ୍କିକା ସ୍ରଷ୍ଟାଙ୍କ ନାମ ଡ୍ୟାଶ୍ ଅଟେ କୁଞ୍ଜ ରାୟ। କାଳୀଚରଣ ପଟ୍ଟନାୟକଙ୍କର ଏକାଙ୍କିକା ସଂକଳନ ନାମ ଡ୍ୟାଶ୍ ଅଟେ
ପଞ୍ଚରଙ୍ଗ ସୁନା ହରିଣୀ ଡେସ୍କ ଦ୍ୱାରା ରଚିତ ରତ୍ନାକର ଚଇନି। ଗୋଟିଏ ବାକ୍ୟରେ କିମ୍ବା ଶବ୍ଦରେ ଉତ୍ତର ଦିଅ। ନାଟକର ଇଂରାଜୀ ପ୍ରତିଶବ୍ଦ କ'ଣ? ନାଟକର ଇଂରାଜୀ ପ୍ରତିଶବ୍ଦ ଡ୍ରାମା। ସଂସ୍କୃତ ଭାଷାର କେଉଁ ଶବ୍ଦ ନାଟକ ଶବ୍ଦଟି ନିଷ୍ପନ୍ନ? ସଂସ୍କୃତ ଭାଷା ନଟ ଶବ୍ଦରୁ ନାଟକ ଶବ୍ଦଟି ନିଷ୍ପନ୍ନ। ଅଭିନୟାତ୍ମକଂ କାବ୍ୟମ୍ ନାଟ୍ୟମ୍ ଏହା କାହାର ମତ? ଅଭିନୟାତ୍ମକଂ କାବ୍ୟମ୍ ନାଟ୍ୟମ୍ ଏହା ଆଳଙ୍କାରିକ ବାମନଙ୍କ ମତ। ସାରସ୍ୱତ ଜଗତରେ କେଉଁ ସାହିତ୍ୟକୁ ପ୍ରୟୋଗ ସାପେକ୍ଷ କଳା ଭାବେ ଗ୍ରହଣ କରାଯାଇଛି? ସାରସ୍ୱତ ଜଗତରେ ନାଟକ ସାହିତ୍ୟକୁ ପ୍ରୟୋଗ ସାପେକ୍ଷ କଳା ଭାବେ ଗ୍ରହଣ କରାଯାଇଛି। ଦୃଶ୍ୟ କାବ୍ୟ ବୋଲି କାହାକୁ କୁହାଯାଏ? ନାଟକକୁ ଦୃଶ୍ୟ କାବ୍ୟ ବୋଲି କୁହାଯାଏ। ନାଟକର ପ୍ରୟୋଗ କ୍ଷେତ୍ର କେଉଁଠି? ନାଟକର ପ୍ରୟୋଗ କ୍ଷେତ୍ର ହେଉଛି ରଙ୍ଗମଞ୍ଚ। ନାଟକର ମୁଖ୍ୟ ଉପାଦାନ କ'ଣ? ନାଟକର ମୁଖ୍ୟ ଉପାଦାନ କାହାଣୀ, ଚରିତ୍ର ଓ ସଂଳାପ। କାହାଣୀ ହେଉଛି ଟ୍ରାଜେଡିର ଆତ୍ମା। କିଏ କହିଥିଲେ? କାହାଣୀ ହେଉଛି ଟ୍ରାଜେଡିର ଆତ୍ମା ଆରିଷ୍ଟଟଲ କହିଥିଲେ। ସୁଖାନ୍ତ କି ଦୁଃଖାନ୍ତ ନାଟକ କିପରି ଜଣାପଡ଼େ? ଗ୍ରନ୍ଥିମୋଚନ ସ୍ତରରୁ ସୁଖାନ୍ତ କି ଦୁଃଖାନ୍ତ ନାଟକ ଜଣାପଡ଼େ। ସାହିତ୍ୟ ଦର୍ପଣରେ ସଂଳାପକୁ କ'ଣ କୁହାଯାଇଛି? ସାହିତ୍ୟ ଦର୍ପଣରେ ସଂଳାପକୁ ନାଟୋକ୍ତି ବୋଲି କୁହାଯାଇଛି। ସଂଳାପର ବିବିଧ ରୂପ କ'ଣ କ'ଣ ଅଟେ? ପ୍ରଥମ ସ୍ୱଗୋକ୍ତି, ଜନାନ୍ତିକେ, ଅବବାରିତ ଓ ନେପଥ୍ୟ ଭାଷଣ ସଂଳାପର ବିବିଧ ରୂପ ଅଟେ। ନାଟକର ସଂଳାପରେ ଜନାନ୍ତିକ କ'ଣ? ମଞ୍ଚରେ ଅନ୍ୟ ପାତ୍ରପାତ୍ରୀଙ୍କୁ ଆଢ଼ୁଆଳରେ ରଖି ଦୁଇଟି ଚରିତ୍ର ମଧ୍ୟରେ ଚାଲିଥିବା ସଂଳାପକୁ ଜନାନ୍ତିକ କୁହାଯାଏ। ଅବବାରିତ ସଂଳାପ କାହାକୁ କୁହାଯାଏ? ଜନାନ୍ତିକରେ ଥିବା ଗୋପନ କଥାଟି ପରେ ମଞ୍ଚ ଉପରେ ଥିବା ସମସ୍ତ ପାତ୍ରପାତ୍ରୀଙ୍କ ନିକଟରେ ପ୍ରକାଶ କରିଦେଲେ ତାହା ଅବବାରିତ ସଂଳାପ ହୁଏ। ନେପଥ୍ୟ ଭାଷଣ କ'ଣ? ପରଦାର ଅନ୍ତରାଳରୁ ମଞ୍ଚରେ ଅବସ୍ଥିତ ଥିବା ପାତ୍ରପାତ୍ରୀଙ୍କୁ ଶୁଣାଇବା ଭଳି ସଂଳାପକୁ ନେପଥ୍ୟ ଭାଷଣ କୁହାଯାଏ। ନାଟକୀୟ ଦ୍ୱନ୍ଦ୍ୱକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ନାଟକୀୟ ଦ୍ୱନ୍ଦ୍ୱକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ବାହ୍ୟ ଦ୍ୱନ୍ଦ୍ୱ ଓ ଅନ୍ତର୍ଦ୍ୱନ୍ଦ୍ୱ। ନ କନଫ୍ଲିକ୍ଟ ନ ଡ୍ରାମା କିଏ ରଚନା କରିଥିଲେ? ନ କନଫ୍ଲିକ୍ଟ ନ ଡ୍ରାମା ବର୍ନାର୍ଡ ଶ ରଚନା କରିଥିଲେ। ଦ୍ୱନ୍ଦ୍ୱକୁ ନାଟକର ଆତ୍ମା କିଏ କହିଥିଲେ? ଦ୍ୱନ୍ଦ୍ୱକୁ ନାଟକର ଆତ୍ମା ବୋଲି ଆରିଷ୍ଟଟଲ କହିଥିଲେ। ନାଟକର ପଞ୍ଚସନ୍ଧି କ'ଣ କ'ଣ? ମୁଖ, ପ୍ରତିମୁଖ, ଗର୍ବ, ବମର୍ଷ ଓ ନିର୍ବହନ ନାଟକର ପଞ୍ଚସନ୍ଧି। ନାଟକରେ ଆଦର୍ଶ ଚରିତ୍ର କାହାକୁ କୁହାଯାଏ? ଯେଉଁ ଚରିତ୍ର ନୈତିକ ଆଦର୍ଶ, ବାସ୍ତବବୋଧ, ଔଚିତ୍ୟବୋଧ ଓ ସଙ୍ଗୀତିବୋଧ ଦ୍ୱାରା ପରିଚାଳିତ ହୁଏ ତାହା ହିଁ ପ୍ରକୃତି ଆଦର୍ଶ ଚରିତ୍ର। ଟ୍ରାଜେଡି ଶବ୍ଦର ଉତ୍ପତ୍ତି କେଉଁ ଶବ୍ଦରୁ ହୋଇଅଛି? ଟ୍ରାଜେଡି ଶବ୍ଦର ଉତ୍ପତ୍ତି ଟ୍ରାଗୋସରୁ ହୋଇଅଛି। ଟ୍ରାଗୋସ ଶବ୍ଦର ଅର୍ଥ କ'ଣ? ଟ୍ରାଗୋସ ଶବ୍ଦର ଅର୍ଥ ଛେଳି। ଟ୍ରାଜିକ୍ ଶବ୍ଦର ଅର୍ଥ କ'ଣ? ଟ୍ରାଜିକ୍ ଶବ୍ଦର ଅର୍ଥ ଛାଗ ସଙ୍ଗୀତ। କମେଡି ନାଟକ କାହାକୁ କୁହାଯାଏ? ସାଧାରଣତଃ ଯେଉଁ ନାଟକର ଉପସଂହାର ପ୍ରୀତିପଦ, ସୁଖମୟ ଏବଂ ଲକ୍ଷ୍ୟପୂର୍ଣ୍ଣ ଭାବେ ଶୁଭଙ୍କର ତାହାକୁ କମେଡି ନାଟକ କୁହାଯାଏ। ଟ୍ରାଜେଡି ନାଟକର ଉଦ୍ଦେଶ୍ୟ କ'ଣ? କରୁଣ ଓ ଭୟାନକ ରସ ଉଦ୍ରେକ କରି ପରିଶେଷରେ ଆବେଗଗୁଡ଼ିକ ମୁକ୍ତି ପ୍ରଦାନ କରିବା। ଓଡ଼ିଆ ସାହିତ୍ୟର ପ୍ରଥମ ନାଟକର ନାମ ଉଲ୍ଲେଖ କର। ଓଡ଼ିଆ ସାହିତ୍ୟର ପ୍ରଥମ ନାଟକର ନାମ ବାବାଜୀ। ସୀତା ବିବାହ ନାଟ୍ୟକାରଙ୍କ ନାମ ଉଲ୍ଲେଖ କର। ସୀତା ବିବାହ ନାଟ୍ୟକାରଙ୍କ ନାମ କାମପାଳ ମିଶ୍ର। ନାଟ୍ୟକାର ଗଦାବରୀଶଙ୍କର ଦୁଇଗୋଟି ନାଟକର ନାମ ଉଲ୍ଲେଖ କର। ନାଟ୍ୟକାର ଗଦାବରୀଶଙ୍କର ଦୁଇଗୋଟି ନାଟକର ନାମ ମୁକୁନ୍ଦ ଦେବ ଓ ପୁରୁଷୋତ୍ତମ ଦେବ। କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ଦୁଇଗୋଟି ନାଟକର ନାମ ଦର୍ଶାଅ। କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ଦୁଇଗୋଟି ନାଟକର ନାମ ରକ୍ତମାଟି ଓ ଭାତି। ନାଟ୍ୟକାର ଗୋପାଳ ଛଟରାୟଙ୍କ ଦ୍ୱାରା ରଚିତ ଦୁଇଗୋଟି ନାଟକର ନାମ ଲେଖ। ନାଟ୍ୟକାର ଗୋପାଳ ଛଟରାୟଙ୍କ ଦ୍ୱାରା ରଚିତ ଦୁଇଗୋଟି ନାଟକର ନାମ ଶଙ୍ଖା ସିନ୍ଦୂର ଓ ପରମ କଲମ। ରାମଚନ୍ଦ୍ର ମିଶ୍ରଙ୍କ ଦୁଇଟି ନାଟକର ନାମ ଲେଖ। ରାମଚନ୍ଦ୍ର ମିଶ୍ରଙ୍କ ଦୁଇଟି ନାଟକର ନାମ ଘର ସଂସାର ଓ ନରୋତ୍ତମ ଦାସ କହେ। ନାଟ୍ୟକାର ମନୋରଞ୍ଜନ ଦାସଙ୍କ ଦୁଇଗୋଟି ନାଟକର ନାମ ଉଲ୍ଲେଖ କର। ନାଟ୍ୟକାର ମନୋରଞ୍ଜନ ଦାସଙ୍କ ଦୁଇଗୋଟି ନାଟକର ନାମ ଅଗଷ୍ଟନ ଓ ଅରଣ୍ୟ ଫସଲ। ଏକାଙ୍କିକାର ଅର୍ଥ କ'ଣ? ଏକାଙ୍କିକା ହେଉଛି ଏକ ଅଙ୍କ ବିଶିଷ୍ଟ ନାଟିକା। ଏକାଙ୍କିକା ଇଂରାଜୀରେ କ'ଣ କୁହାଯାଏ? ଏକାଙ୍କିକାକୁ ଇଂରାଜୀରେ ୱାନ୍ ଆକ୍ଟ ପ୍ଲେ କୁହାଯାଏ। ୟୁରୋପୀୟ ଭାଷାରେ ପ୍ରଥମ ଏକାଙ୍କିକା ନାମ ଦର୍ଶାଅ। 1755 ମସିହାରେ ଲେସିଂଙ୍କ ଦ୍ୱାରା ରଚିତ ଦି ଜୁସ୍ ୟୁରୋପୀୟ ଭାଷାରେ ଲିଖିତ ପ୍ରଥମ ଏକାଙ୍କିକା। ସର୍ବପ୍ରଥମେ ଏକାଙ୍କିକା କେଉଁ ଦେଶରେ ରଚିତ ହୋଇଥିଲା? ସର୍ବପ୍ରଥମେ ଏକାଙ୍କିକା ଜର୍ମାନୀ ଦେଶରେ ରଚିତ ହୋଇଥିଲା। କମ୍ୟୁନିଟି ଥିଏଟରର ଅର୍ଥ କ'ଣ? କମ୍ୟୁନିଟି ଥିଏଟରର ଅର୍ଥ ସାର୍ବଜନୀନ
ନାଟକ ଏକାଙ୍କିକା ମଧ୍ୟଯୁଗ ସାହିତ୍ୟର କ'ଣ କୁହାଯାଉଥିଲା? ଏକାଙ୍କିକାକୁ ମଧ୍ୟଯୁଗ ସାହିତ୍ୟରେ ଗୀତାଭିନୟ ଓ ଫାର୍ସ କୁହାଯାଉଥିଲା। ବହୁ ବୈଦ୍ୟ ସୁଆଙ୍ଗର ରଚୟିତାଙ୍କ ନାମ ଉଲ୍ଲେଖ କର। ବହୁ ବୈଦ୍ୟ ସୁଆଙ୍ଗ ରଚୟିତାଙ୍କ ନାମ ବୈଷ୍ଣବ ପାଣି। ପେଟେଣ୍ଟ ମେଡିସିନ କିଏ ରଚନା କରିଥିଲେ? ପେଟେଣ୍ଟ ମେଡିସିନ ଗୋବିନ୍ଦ ସୁରଦେୟ ରଚନା କରିଥିଲେ। ଏକାଙ୍କିକାର ସମୟ 20 ମିନିଟରୁ ଅଧଘଣ୍ଟାଏ ବୋଲି କିଏ କହିଥିଲେ? ଏକାଙ୍କିକାର ସମୟ 20 ମିନିଟରୁ ଅଧଘଣ୍ଟାଏ ବୋଲି ମେରିଏଟ କହିଥିଲେ। ଏକାଙ୍କିକାର ସମୟ ସୀମା 1 ଘଣ୍ଟାରୁ କମ୍ ବୋଲି କିଏ କହିଥିଲେ? ଏକାଙ୍କିକାର ସମୟ ସୀମା 1 ଘଣ୍ଟାରୁ କମ୍ ବୋଲି କେଟର ଦିଅର କହିଥିଲେ। ମାନବେତର ଏକାଙ୍କିକା କ'ଣ? ପୁରାଣ କଥାବସ୍ତୁ ଭୂତ ପ୍ରେତ ପ୍ରଭୃତି ମାନବେତର ଏକାଙ୍କିକା ଅଟେ। ପ୍ରତୀକାତ୍ମକ ଏକାଙ୍କିକା କହିଲେ କ'ଣ ବୁଝ? ଯେଉଁ ଏକାଙ୍କିକାରେ ସାଙ୍କେତିକ ଅର୍ଥର ପ୍ରବାହ ଓ ପ୍ରତିପତ୍ତି ସୂଚାଯାଏ ତାହାକୁ ପ୍ରତୀକାତ୍ମକ ଏକାଙ୍କିକା କୁହାଯାଏ। ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ 2 ଗୋଟି ଏକାଙ୍କିକା ନାମ ଦର୍ଶାଅ। ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ 2 ଗୋଟି ନାଟକ ହେଲା ଅବବାହିକାର ସ୍ୱପ୍ନ ଓ ଆବର୍ତ୍ତନ। ମାନବବାଦୀ ଏକାଙ୍କିକାର ଅର୍ଥ କ'ଣ? ଏହି ଧରଣ ଏକାଙ୍କିକାରେ ମଣିଷର ଦୁଃଖ, ଦୈନ୍ୟ, ନିରାଶା, ବ୍ୟଥା ଓ ବିଫଳତାର ଚିତ୍ର ପରିବେଷିତ ହୋଇଥାଏ। ବିଶ୍ୱଜିତ ଦାସଙ୍କ 4 ଗୋଟି ଏକାଙ୍କିକାର ନାମ ଲେଖ। ବିଶ୍ୱଜିତ ଦାସଙ୍କ 4 ଗୋଟି ଏକାଙ୍କିକାର ନାମ ଛଦ୍ମବେଶୀ, ଗ୍ରୀନ ରୁମ, ଅନ୍ତରା, ଶେଷ ଦୃଶ୍ୟ। ନାଟ୍ୟକାର ବିଜୟ ମିଶ୍ରଙ୍କ ଦ୍ୱାରା ରଚିତ 2ଟି ଏକାଙ୍କିକାର ନାମ ଲେଖ। ନାଟ୍ୟକାର ବିଜୟ ମିଶ୍ରଙ୍କ ଦ୍ୱାରା ରଚିତ 2ଟି ଏକାଙ୍କିକାର ନାମ ପ୍ରେତର ସମାଧି ଓ କନିଆ ଦେଖା। ମତେ ଅନୁକରଣ କର ଏକାଙ୍କିକା ସ୍ରଷ୍ଟାଙ୍କ ନାମ ଉଲ୍ଲେଖ କର। ମତେ ଅନୁକରଣ କର ଏକାଙ୍କିକାର ନାମ ବିଜୟ ମିଶ୍ର। ନାଟ୍ୟକାର ରତ୍ନାକର ଚୈନୀଙ୍କ ଦ୍ୱାରା ଲିଖିତ 2 ଗୋଟି ଏକାଙ୍କିକାର ନାମ ଦର୍ଶାଅ। ନାଟ୍ୟକାର ରତ୍ନାକର ଚୈନୀଙ୍କ ଦ୍ୱାରା ଲିଖିତ 2 ଗୋଟି ଏକାଙ୍କିକାର ନାମ ସୁନାହରିଣୀ ଓ ଶୂନ୍ୟପଞ୍ଜୁରୀ। ନାଟ୍ୟକାର ରମେଶ ପାଣିଗ୍ରାହୀଙ୍କ ଦ୍ୱାରା ରଚିତ 2 ଗୋଟି ଏକାଙ୍କିକାର ନାମ ଲେଖ। ନାଟ୍ୟକାର ରମେଶ ପାଣିଗ୍ରାହୀଙ୍କ ଦ୍ୱାରା ରଚିତ 2 ଗୋଟି ଏକାଙ୍କିକାର ନାମ ବିଗତ, ଭବିଷ୍ୟତ ଓ ସେ ମରିଗଲେ। ନାଟ୍ୟକାର କାର୍ତ୍ତିକ ଚନ୍ଦ୍ର ରଥଙ୍କ ଦ୍ୱାରା ରଚିତ 2 ଗୋଟି ଏକାଙ୍କିକାର ନାମ ଦର୍ଶାଅ। ନାଟ୍ୟକାର କାର୍ତ୍ତିକ ଚନ୍ଦ୍ର ରଥଙ୍କ ଦ୍ୱାରା ରଚିତ 2 ଗୋଟି ଏକାଙ୍କିକାର ନାମ ବଉଳଗଛର ଗାଁ ଓ ସ୍ୱୟଂବର। ଅପ୍ରତିହତ ଖାରବେଳ ଏକାଙ୍କିକା ରଚୟିତାଙ୍କ ନାମ ଦର୍ଶାଅ। ଅପ୍ରତିହତ ଖାରବେଳ ଏକାଙ୍କିକା ରଚୟିତାର ନାମ କୁଞ୍ଜରାୟ। ପଞ୍ଚରଙ୍ଗ ଏକାଙ୍କିକା ସଂକଳନର ସ୍ରଷ୍ଟାଙ୍କ ନାମ ଲେଖ। ପଞ୍ଚରଙ୍ଗ ଏକାଙ୍କିକା ସଂକଳନ ସ୍ରଷ୍ଟାଙ୍କ ନାମ କାଳୀଚରଣ ପଟ୍ଟନାୟକ। ଆଜିର ଭିଡ଼ିଓରେ ଆମେ ନାଟକ ଏକାଙ୍କିକା ସମ୍ପର୍କରେ ଆଲୋଚନା କଲେ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ହେବା।